ଆପଣ କାହା ପାଇଁ ନେତା ହେଇଛନ୍ତି? ମୁଁ ଯାହା କାହା ପାଇଁ ନେତା ହେଇଛନ୍ତି? ମୁଁ ଯାହା ପାଇଁ ନାହିଁ, ମତେ ସେ ନେତା ମୋର କାହା ପାଇଁ ନେତା ହିଁ ଛାଡ, ମତେ ଗୋଟେ ଭଲ ଛୁଟି। ଆପଣଙ୍କର ସଂଯମତା ନାହିଁ, କଥାବାର୍ତ୍ତାରେ ଆପଣ ଗୋଟେ ମାସେ ଗୋଟେ ସେମିତି କଥା କହୁଛନ୍ତି, ସଂଯମତା ରଖୁନାହାନ୍ତି ଆପଣ, କାହାକୁ ସଂଯମତା ରଖି କଥା କହୁନାହାନ୍ତି। ମାନେ କିଛି ବୁଝିପାରୁନି, ସଂଯମତା କଣ ରଖି? ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ 2 ବର୍ଷ ଭିତରେ ମତେ କିଏ ଦେଖା କରି କହିଛି କି? ଆଉ ସଂଯମତା କଣ ମତେ କହୁଛ ତମେ? ମୁଁ ତମେ ଗୋଟେ ପ୍ରଶ୍ନ ପଚାରୁଛି, ମୁଁ ସେ ପ୍ରଶ୍ନ ହେଇଛି 2 ବର୍ଷ ଭିତରେ? ତମକୁ ସଂଯମତା ଆଗରେ କଣ ଆପଣଙ୍କୁ ଯେତେ ନାଇଁ ମୁଁ କଣ ହରେଇଦେଲି ଆପଣ? ଆରେ ବାବା, ମୁଁ ତ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଲି ଯେ ମତେ ତମେ ଦେଖା କରୁଛ 2 ବର୍ଷ ଭିତରେ କି? ଆଉ ଅସମ ମଧ୍ୟରେ କଣଟା ମୁଁ ଖରାପ କହିଲି? ମୁଁ ବୁଝିପାରୁନି, ଆମର କେବେ ଦେଖା ହେଲା କି? ମତେ କିଏ କରିଛି କି? ଆପଣଙ୍କୁ ଦେଖା କରିଛୁ, କିଏ କରିଛି? ସମୟ କରି କୋଉଦିନ ଦେଖା? ଆପଣଙ୍କୁ ଦେଖା କରିଛୁ। ଆଚ୍ଛା, ମୋ ସ୍ୱାମୀ କରିଛନ୍ତି, ମୋ ଶାଶୁ କରିଛନ୍ତି, ଆପଣଙ୍କୁ ମୋ ଶାଶୁ କରିଛନ୍ତି, ମୋ ସ୍ୱାମୀ କରିଛନ୍ତି, ସମସ୍ତ ମୋ ପରିବାର ଦେଖା କରିଛନ୍ତି, ଆପଣଙ୍କର କୌଣସି ସହାୟତା ମିଳିଲାନି। ତମେ ଯାହା ଶୁଣ, ଯାହା ଇଚ୍ଛା ତୁମେ ମିଡିଆ ଆଗରେ, ସେ ମିଡିଆ ବାଲା ଯାହା ଆଗରେ ଯାହା କହିଦେବ ସବୁ ତ ସତ ହେଇଯିବ। ମୁଁ ଗୋଟେ କଥା, ସେଗୁଡା ସବୁ ବେକାର କଥା କହିବନି ଆଉ କେବେ। ତ ଭାବୁନି ଆମେ ସତ ହେଇଛୁ, ଏମଏଲଏ ମାନେ ହେଇଛୁ ବୋଲି ଯିଏ ଯାହା ନାଁ ଟା ଦେଇ ଚାଲିଯିବ। କୋଉ କ୍ରାଇମ ବାଜେ ବେଲା ତମକୁ କହିଥିଲା ଯେ ମୁଁ ତମକୁ ସୁରକ୍ଷା ଦଉଛି ବୋଲି? ମୁଁ ତମେ ନା କେସ୍ ଟା ଠୁକି ଦେବି, ତମ ଆନନ୍ଦ ଜାଣିଛ କଥା? କୋଉ କ୍ରାଇମ ବାଜେ ତମକୁ କହିଥିଲା? କାହାର ସମ୍ପର୍କିତ ଥିଲା? ବିଷୟଟା ଜାଣିଲେ ତା ଦ୍ୱାରା କହିପାରିବ କଣ ହଉଛ ତମମାନେ? ନାଇଁ ସମ୍ବିତ ବାବୁ, ଆପଣଙ୍କ ଧମକଉଛନ୍ତି ନା କଣ? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସମ୍ବିତ ବାବୁ ଆପଣଙ୍କର ସଂଯମତା ରଖୁନାହାନ୍ତି, ଆପଣ ନାରୀକୁ ସୁରକ୍ଷା ଦେଇପାରିବେନି, ଆପଣ ଓହରିଛନ୍ତି ସେ ଚେୟାରରୁ।